ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମରେ ସମସ୍ତଙ୍କୁ ନମସ୍କାର। ତ ବେଶୀ ଦିନ ହେଲା ମୁଁ ଗୋଟିଏ ଭିଡ଼ିଓ ମାନେ ଦେଖୁଛି ଆଜିକା ଡେଟ୍ରେ ଭିଡ଼ିଓ ଯେଉଁ ମାନେ ଇଏ କରୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇକି, ତ ସେମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁନାହିଁ ହେଲା। ତ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ, ଯଦି ଯୀଶୁ ଏତେ ବି ଯଦି ସୃଷ୍ଟିକର୍ତ୍ତା ଥିଲେ ଆଉ ମଧ୍ୟ ତ ଯୀଶୁଖ୍ରୀଷ୍ଟ ଜଗତକୁ କ'ଣ ପାଇଁ ଆସିଥିଲେ? ଲୋକମାନଙ୍କର କ୍ୱେଶ୍ଚିନ୍ ଜାଣିଛ ନା ନାହିଁ? ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ କ'ଣ ପାଇଁ ଆସିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଏଥିପାଇଁ ଆସିଥିଲେ କି ପାପୀମାନଙ୍କୁ ସେ ମୁକ୍ତ ଦେବା ନିମନ୍ତେ ଆସିଥିଲେ, କିନ୍ତୁ ସେ ଲୋକମାନଙ୍କୁ ସୁସ୍ଥ କରିବା ପାଇଁ ନିମନ୍ତେ ଆସିନଥିଲେ ହେଲା। ସେ ଲୋକମାନଙ୍କୁ ସୁସ୍ଥ କରିବାକୁ ଆସିନଥିଲେ, ସେ ଲୋକମାନଙ୍କର ପାପକୁ ସେମାନେ ପାପ ଜଗତରେ ବଢ଼ି ବଢ଼ି ଯାଉଥିଲା ବୋଲିକି ଲୋକମାନଙ୍କୁ ପାପ କ୍ଷମା କରିବା ନିମନ୍ତେ, ଲୋକମାନଙ୍କୁ ପାପରୁ ମୁକ୍ତି କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ। ସେ କୌଣସି ପ୍ରକାର ବାଇବେଲରେ କେଉଁଠି ମେନସନ୍ ହେଇନାହିଁ କି ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିବା ନିମନ୍ତେ ଆସିଛି ଅଛି ବୋଲି କେଉଁଠି ମୁଁ ସେ ଦେଖି ନାହିଁ, କେଉଁଠି ମେନସନ୍ କରାଇ ନାହିଁ। କାରଣ ସେ ସୁସ୍ଥ କରିବା ନିମନ୍ତେ ଆସିନଥିଲେ କି ଗୋଟେ ଜିନିଷ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ସେ କେଉଁଠି ମଧ୍ୟ ଲେଖା ହେଇନାହିଁ କି ଧର୍ମ ପରିବର୍ତ୍ତନ କରିବା ପାଇଁ ମୁଁ ଆସିଅଛି। କିନ୍ତୁ ଗୋଟିଏ ଗୋଟେ ବାଇବେଲରେ ଏମିତି କିଛି ୱାର୍ଡ଼ ଲେଖା ଅଛି ଯେଉଁଟାକି ହିନ୍ଦୁ ଭାଇମାନେ ଆମକୁ ଧରିକିନା ସେଇଟା ଗୁଡ଼ାକ ବିଜାତି ଲୋକମାନେ ଧରିକିନା ସେଇଟା ଆମକୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଇବେଲକୁ ବୁଝିବା ପାଇଁ ହେଲେ ବାଇବେଲକୁ ପୁରା ଟୋଟାଲିକୁ ପଢ଼ିବାକୁ ପଡ଼ିବ। ନହେଲେ ଯେଉଁ ପଦ ପଢ଼ୁଛ କି ଯେଉଁ ପୁସ୍ତକ ପଢ଼ୁଛ, ଯେଉଁ ଟପିକ୍ଟା ଅଛି, ଯେଉଁ ପର୍ବରେ ଲେଖା ଅଛି ସେଇଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ତାହେଲେ ଆପଣମାନେ ଜାଣିବେ ଯେ ସେ ବାଇବେଲର କ'ଣ ଲେଖା ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ କହୁଛନ୍ତି। କେତେଜଣ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ସେଠି ଗୋଟେ ପ୍ରଭୁ ଯୀଶୁ କେତେବେଳେ ସେମାନେ କହୁଛନ୍ତି କି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତି ଦେବା ପାଇଁ ନୁହେଁ କିନ୍ତୁ ବିନଷ୍ଟ କରିବା ପାଇଁ ଆସିଅଛି ବୋଲିକି ସେ କ'ଣ ପାଇଁ କହୁଥିଲେ ସେଇଟା ବି ବୁଝିବାକୁ ପଡ଼ିବ, ବୁଝୁଛ କି ନାହିଁ। ଆଉ ଆଜି ସକାଳ ସକାଳ ଗୋଟେ ଭିଡ଼ିଓ ଦେଖୁଥିଲି, ତ ସେଠି ମାତ୍ୟ ଲିଖିତ ସୁସମାଚାର 7 ଅଧ୍ୟାୟ 22-23ରେ କ'ଣ ଲେଖା ହେଇଛି ସେଟା, ତ ସେଠି ମାତ୍ୟ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 22 ପଦ 23 ପଦ ତଳକୁ ଲେଖା ହେଇଛି ହେଲା। ସେଠି ପ୍ରଭୁ ଯୀଶୁଖ୍ରୀଷ୍ଟ ସଫା ସଫା କହୁଛନ୍ତି କି ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ପ୍ରତ୍ୟେକ ଲୋକେ ସ୍ୱର୍ଗ ରାଜ୍ୟ ଯାଇପାରନ୍ତି ନାହିଁ। ଆଉ ସେଠି ଲେଖା ହେଇଛି ଯେଉଁମାନେ ମୋର ପିତାଙ୍କ ଇଚ୍ଛା ସାଧନ କରନ୍ତି ସେମାନେ ସ୍ୱର୍ଗ ରାଜ୍ୟ ଯାଇପାରନ୍ତି। ଏହିପରି ଆଉ ଗୋଟେ ଲେଖା ଅଛି ସେଠି ସଫା ସଫା, ଅନେକ ଲୋକ ମୋତେ ମାନେ କହିବେ କି ମୁଁ ତୁମମାନଙ୍କର ବାକ୍ୟ ପ୍ରଚାର କରୁଥିଲି, ଆଉ ତୁମମାନଙ୍କର ସୁସମାଚାର ପ୍ରଚାର କରୁଥିଲି, ମୁଁ ତୁମମାନଙ୍କ ପାଇଁ ତୁମ ନାଁରେ ମୁଁ ଭୂତ ଚଢ଼ଉଥିଲି, ତୁମ ନାଁରେ ମୁଁ ପ୍ରାର୍ଥନା କରୁଥିଲି। ଖାଲି ଏତିକି କହିଲେ ନାହିଁ, ବୁଝୁଛୁ ନାହିଁ, ଖାଲି ସେତିକି ତ ପ୍ରାର୍ଥନା ତ ଗୋଟେ ସାଧାରଣ ଲୋକ ମଧ୍ୟ କରିପାରିବ। ପ୍ରାର୍ଥନା ତ ଗୋଟେ ସମସ୍ତେ କରିପାରିବେ। ଏମିତି କିଛି ଜିନିଷ ଅଛି ପ୍ରଭୁଙ୍କର ହୃଦୟକୁ ଜିତିବା। ତୁମେ ଲୋକ ସାମ୍ନାରେ ତୁମେ ପ୍ରଭୁଙ୍କର ବାକ୍ୟ ତୁମେ ପ୍ରଚାର କରୁଛ, ଲୋକମାନଙ୍କ ସାମ୍ନାରେ ତୁମେ ମାନେ ପ୍ରାର୍ଥନା କରୁଛ, କେବେ ହୃଦୟରେ କେବେ ପ୍ରାର୍ଥନା କରୁନାହାନ୍ତି। କଥା କହିଲେ ସେମାନେ ଯେଉଁ ଚର୍ଚ୍ଚରେ ହେଉ କିମ୍ବା ଯେଉଁଠି ବି ହେଉ ସେମାନେ ଲୋକମାନଙ୍କ ସାମ୍ନାରେ ଯେଉଁମାନେ ମିଠା ମିଠା କଥା କହନ୍ତି ଆଉ ଲୋକମାନଙ୍କର କଥାକୁ ସେମାନେ ସମର୍ଥନ କରନ୍ତି, ଲୋକମାନଙ୍କୁ ଭଲ କଥା କହିକି ସେମାନେ ଭୁଲ କରନ୍ତି, ଏହିପରି ଲୋକମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ସେମାନଙ୍କ ପାଇଁ ଏ ବାକ୍ୟ ଦିଆଯାଇଥିଲା। ଯଦି ବୁଝିପାରୁଛନ୍ତି ତାହେଲେ ଆପଣମାନେ ଠିକ୍ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ହୃଦୟ ସହିତ ବିଶ୍ୱାସ କରନ୍ତୁ। ଆପଣ ପ୍ରଭୁ ପ୍ରଭୁ ନ କହିଲେ ମଧ୍ୟ ସେ ସ୍ୱର୍ଗ ରାଜ୍ୟ ଯିବେ। ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, କେବେ ମଧ୍ୟ ଭୁଲ ରାସ୍ତାକୁ ଯାଇକି ପ୍ରଭୁଙ୍କୁ ମୁଁ ଜାଣିଛି ବୋଲି କେବେ କହିବ ନାହିଁ। ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ତାଙ୍କୁ ହୃଦୟ ସହିତ ଚିହ୍ନିବା ନିହାତି ଦରକାର ଅଟେ। ତାହେଲେ ଆମେମାନେ ସ୍ୱର୍ଗ ରାଜ୍ୟ ଯିବା। ଆଉ କିଛି ଭାଇମାନେ ବୁଝୁନାହାନ୍ତି ବାଇବେଲରେ, ସେମାନେ କ'ଣ କହୁଛନ୍ତି ପ୍ରଭୁଙ୍କର ବାକ୍ୟ ତୁମେମାନେ ବୁଝିବା ନିହାତି ଦରକାର, ତାହେଲେ ତୁମେ ସ୍ୱର୍ଗ ରାଜ୍ୟକୁ ଯିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି। ଜୟ ଯୀଶୁ, ଜୟ।